ଆମେ କହୁଛୁ ପତ୍ରଗୁଡ଼ା ଗ୍ରାମର ଲକ୍ଷ୍ମୀ ସମର୍ଥଙ୍କ କଥା, ଯିଏ ନିଜ ବାପା ମା ଦାଦାଙ୍କ ଯତ୍ନ ନେଉଛନ୍ତି ଏବଂ ଚାରୋଟି ଝିଆରୀଙ୍କ ଭବିଷ୍ୟତ ତିଆରି କରିବା ପାଇଁ ନିଜ ଜୀବନ ଏବଂ ଭବିଷ୍ୟତକୁ ମଧ୍ୟ ଭୁଲି ଯାଇଛନ୍ତି। ଲକ୍ଷ୍ମୀ ସମର୍ଥ ଯୁକ୍ତ 3 ପଢ଼ିବା ପରେ ଆର୍ଥିକ ଅଭାବ ଯୋଗୁଁ ଆଉ ପାଠ ପଢ଼ିପାରି ନଥିଲେ। ଏବେ ନା ପରିବାରରେ ରୋଜଗାର କରିବା ପାଇଁ କିଏ ଅଛନ୍ତି, ନା ସାହାରା ପାଇଁ କିଏ ଅଛି। ଆର୍ଥିକ ଅଭାବ ଯୋଗୁଁ ସାହି ପଡ଼ୋଶୀଙ୍କ ଠାରୁ କିଛି ଟଙ୍କା ମାଗି ଯାଚି ଓ ଜମିରେ ମୂଲ ଲାଗି ପେଟ ପୋଷଣା କରନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ ସବୁ ଯୋଜନା କାହା ପାଇଁ? ବାପା ମା ଅଛନ୍ତି, ଚାରିଟା ଝିଅମାନେ ପଢ଼ାପଢ଼ି କରୁଛି, ବହୁତ କଷ୍ଟରେ ଚାଷବାସ କରିକି ସିଫ୍ଟରୁ ପଇସାର ଅଧା ମାଗି ଥାଉଛି ଲୋକମାନଙ୍କୁ, ଆଉ ସେ ପଇସାରେ ବଲକାଟା ଆମେ ଘର ଚଳାଉଛୁ। ଗ୍ରାଜୁଏସନ୍ ବି କରିଛି ହେଲେ ପକାଉଛି କି ହେଲେ କିଛି ବି କୋଟି ମିଳୁନାହିଁ, ଆଉ ଆବାସ ଯୋଜନା ଘର ବି ଲେଖିଦେଲେ ବି ସେଇଟା ବି ମିଳୁନାହିଁ। ଆମେ କିଛି ତ ରଡ଼ି ପାଡ଼ୁନାହିଁ କି ଦବଡ଼ି ପାଡ଼ୁନାହିଁ, କିଠି ମିଳିବ ଆମକୁ? କୁଆଡ଼େ ଦବଡ଼ିଲେ ତ କେଉଁ ବାବୁ ଲେଖେ ଗଲେ ତ ଆଉ ତ ଯାଇପାରୁନାହିଁ କି କିଛି କରିପାରୁନାହିଁ। ମୋର ଭାଇ ଗୋଟେ ଅଛି, ସେ ବି କୁନ୍ଦା, ପିଲା ଚାରିଟା ଅଛନ୍ତି, ତା ଭାଇ ଲକ୍ଷ୍ମୀର ଭାଇ ତ ମରିଗଲା, ତା ମାଆଟା ପଳେଇଲା ଛାଡ଼ିକିରି, ହେଲେ ସେ ଚାରିଟା ଝିଅକୁ ସେ ଦେଖୁଛି, ତା ଚଳନି ଅସୁବିଧା ହେଉଛି, କାହିଁକିନା ତା ପଢ଼ାପଢ଼ି ଅସୁବିଧା, ତା ରାନ୍ଧିବା ଖାଇବା ଦେଖିବା ତିନିଟା ଅସୁବିଧା ଲୋକ ଅଛନ୍ତି, ଚାରିଟା ଝିଅଟା ସେ ଯାଉଛି ଯେତିକି କରୁଛି, ଚାଷବାସ ଟିକେ କରୁଛି, ଟିକେ ଜମି ଅଛି ତା ଲୋକକୁ ଥିଆରୁଛି କରୁଛି, ଆଣିକିରି ଦିଆନିଆ କଲା ବେଳକୁ ଝିଅମାନଙ୍କର ଅସୁବିଧା ହେଉଛି, ଆବାସ ଯୋଜନା ବି ତାଙ୍କର ନାହିଁ। ନିଜ ସ୍ୱପ୍ନକୁ ଭୁଲି ଚାରି ଝିଆରୀଙ୍କ ଭବିଷ୍ୟତ ତିଆରି ପାଇଁ ଏବଂ ପରିବାରର ପେଟ ପୋଷଣ ପାଇଁ ଲକ୍ଷ୍ମୀ ସଂଘର୍ଷ କରୁଛନ୍ତି। ତେବେ ଲକ୍ଷ୍ମୀଙ୍କ ପରିବାରର ବୃଦ୍ଧାଙ୍କୁ କିଛି ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହୋଇଯାଇଛି ଏବଂ ଲକ୍ଷ୍ମୀ ବିଜୁ ପକ୍କା ଘର ପାଇଁ ବହୁବାର ଆବେଦନ ପରେ ବି ଏବେ ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନାହିଁ। ସ୍ଥାନୀୟ ପ୍ରଶାସନକୁ ବିଭିନ୍ନ ସମୟରେ ବହୁବାର ନିଜର କରୁଣ ଦୁଃଖ ଜଣାଇଲା ପରେ ବି ଏବେ ଯାଏଁ କିଛି ସୁଫଳ ମିଳିପାରିନାହିଁ। ତାର ବାପା ମା ଚାଲୁ ପାରୁନାହିଁ, ବେମାରରେ ଅଛନ୍ତି, ବୁଲି ପାରୁନାହାନ୍ତି, ବିଷୟ କଷ୍ଟରେ ଚଳୁଛି। ଆପଣ ଆମେ ସାହି ପଡ଼ିଶାର ଲୋକ ସମସ୍ତେ ଦେଖୁଛି, ପିଲା ଜିଲ୍ଲାକୁ ପାଠ ପଢ଼ାଇବାକୁ ପଇସା ପତ୍ର ନାହିଁ, ବଡ଼େ ଅସୁବିଧାରେ ଚଳୁଛି। ଆଙ୍କୁ ଯେତେ ଥର କହିଲେ ବି ସାର ଆବାସ ଯୋଜନା କି ଯେକୌଣସି ଆମର ଇନ୍ଦିରା ଆବାସ କିଛି ସାହାଯ୍ୟ ସୁବିଧା ମିଳୁନାହିଁ। ଚାରିଟା ଝିଅମାନେ ଅଛନ୍ତି, ପଢ଼ାପଢ଼ି ଭାଇ ମାସ କିଛି ସୁବିଧା ନାହିଁ। ଝିଅକୁ କୌଣସି ଜାଗାରେ ଗୋଟେ ନିଯୁକ୍ତି ପ୍ରଦାନ କରିବା ଦରକାର ଅଛି ଏବଂ ତା ସହିତ ତା'ର ଯେଉଁ ଉପରେ ଚାରିଟା ଛୋଟ ଛୋଟ ମାଇନର ଝିଅମାନେ ନିର୍ଭରଶୀଳ ଅଛନ୍ତି, ତାଙ୍କର ବି ଦେଖା ସଫା ମାନେ ପଢ଼ାପଢ଼ି ବିଷୟ ସରକାର ବୁଝିବା ଦରକାର ଅଛି, ଅନ୍ୟଥା ସେମାନଙ୍କର ମାନେ ଭବିଷ୍ୟତ ମାନେ ଉଜ୍ଜଳ ଆଡ଼କୁ ଗତି କରିପାରିବନି ଏବଂ ସେମାନେ ନିରାଶ ହୋଇ ପରିଶେଷରେ କୁଆଡ଼େ ଯିବେ କିଛି କହିହେବନି। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ କେବେ ଭାଙ୍ଗିବ ଏବଂ ଲକ୍ଷ୍ମୀକୁ ରାଜ୍ୟ ସରକାରଙ୍କ ତରଫରୁ ସହାୟତାର ହାତ ବଢ଼ିବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।